ଫ୍ରେଣ୍ଡସ୍, ମୁଁ ସୁଚି welcome କରୁଛି ମୋର ଗୋଟେ ସୁନ୍ଦର ଭିଡ଼ିଓକୁ। ତ ମୁଁ ଏଠି ଗାଧେଇ ପାଧେଇକି ରେଡ଼ି ହେଇଗଲି। ଆଜି ମୋ ମା କହିଲା କି ଚାଲ, ଆଜି କିଛି ନୂଆ ବନେଇବା, ତା ବି ପୁଣି ପଣସ ମଞ୍ଜିରେ। ତ ଚାଲ, ପ୍ରଥମେ କିଛି ପଣସ ମଞ୍ଜିକୁ ନେଇଯିବେ। ତାପରେ ତାର ସବୁ ଚୋପାକୁ କାଢ଼ି ତାକୁ ଏମିତି ଛୁରୀ ସାହାଯ୍ୟରେ ଦୁଇ ଫାଳ କରି କାଟି ନେବେ। ଏଇ ରେସିପିଟିକୁ ବନାଇବା ପାଇଁ ଏଠି ଗୋଟେ ଅଦା, ଦୁଇଟା ରସୁଣ, କିଛି ଭେରସୁଙ୍ଗା ପତ୍ର, କିଛି ପିଆଜ, ଗୋଟା ଜିରା ଆଉ କିଛି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଯିବେ। ତାପରେ କିଛି ବେସନ, ଜିରା ଗୁଣ୍ଡ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ନେଇଯିବେ। କଟା ଯାଇଥିବା ପଣସ ମଞ୍ଜିକୁ ଏଠି ଆପଣ ଚାହିଁଲେ ପ୍ରେସର କୁକର୍ କିମ୍ବା ଏମିତି କଢ଼େଇରେ କିଛି ପାଣି ଦେଇକି ସିଝେଇ ଦେଇପାରିବେ। ଏଠି ଆମର ପଣସ ପୁରା ଭଲ ଭାବରେ ସିଝି ଯାଇଥିଲା, ଦେଖିପାରୁଥିବେ। ଆପଣ ଚାହିଁଲେ ସିଝା ଯାଇଥିବା ପଣସକୁ ଏମିତି ଗ୍ରାଇଣ୍ଡର ଜାରରେ ଦେଇ ଗ୍ରାଇଣ୍ଡିଙ୍ଗ କରିପାରିବେ କିମ୍ବା ହାତରେ ଚକଟି ପାରିବେ। ଦେନ୍ ଆମେ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଭେରସୁଙ୍ଗା ପତ୍ର ଏବଂ ଗୋଟା ଜିରା। ଦେନ୍ ଆଡ଼୍ କରିବେ ବେସନ, କର୍ଣ୍ଣଫ୍ଲୋର୍ ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବେ। ତାପରେ ଅଦା ଆଉ ରସୁଣର ପେଷ୍ଟ ଦେଇଦେବେ, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଦେନ୍ ସବୁକୁ ଏକାଠି ଏମିତି ହାତରେ ଗୋଳେଇ ନେବେ। ଦେନ୍ ଗୋଟେ ତାୱାକୁ ଗରମ କରି ସେଥିରେ କିଛି ତେଲ ଦେଇଦେବେ ଏବଂ ଏଇ ପେଷ୍ଟକୁ ଏମିତି ବରା ଭଳିଆ ଗୋଲ ଗୋଲ କରି ତାକୁ ତାୱା ଉପରେ ପକାଇବେ। ତାକୁ ହାଇ ଫ୍ଲେମ୍ରେ ଦେଇସାରିଲା ପରେ ଟିକେ ଏମିତି ଓଲଟେଇ ନେବେ। ସବୁ ବରା ଗୁଡ଼ିକୁ ଓଲଟେଇ ନେବା ପରେ ତା ଉପରେ କିଛି ତେଲ ଏମିତି ଦେଇଦେବେ, ଯାହାଦ୍ୱାରା ବରା ଗୁଡ଼ିକ ଭଲ ଭାବରେ ଭାଜି ହେଇପାରିବ। ତ ଏଇଠି ଆମର ରେଡ଼ି ହେଇଗଲା ପଣସ ମଞ୍ଜିର ବରା।